ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଆସନ୍ତୁ ଦେଖିବା ସୋମବାର ସନ୍ଧ୍ୟାବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ତେବେ ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରମେ ଦେଖିପାରିବେ ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ପ୍ରଥମ ଖବର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ ଦୁଇହଜାର ଚବିଶ ନିର୍ବାଚନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା ସୂଚନା ଅନୁସାରେ ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ସରକାର ସହିତ ସଂଗଠନରେ ଅଦଳବଦଳ ହେବା ନେଇ ବୈଠକରେ ଆଲୋଚନା ହୋଇପାରେ ସେହିପରି ସମାନ ନାଗରିକ ସହାୟତା ଉପରେ ମଧ୍ୟ ଚର୍ଚ୍ଚା ହେବା ନେଇ ସୂଚନା ରହିଛି ଗତ ବୁଧବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଦୀର୍ଘ ସମୟ ଧରି ସଂଗଠନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଦଳର ସାଧାରଣ ସମ୍ପାଦକ ସଂଗଠନ ବିଏଲ୍ ଅସନ୍ତୋଷଙ୍କ ସମେତ ବିଜେପିର ଶୀର୍ଷ ନେତାମାନେ ଏହି ବୈଠକରେ ଯୋଗ ଦେଇଥିଲେ ପରବର୍ତ୍ତୀ ଖବର ସିଲଭର ସିଟିରେ କାମ ଦେଉଛି ସିଏମ୍ସିର ଜିରୋ ଡେଙ୍ଗୁ ମିଶନ ସପ୍ତାହକୁ ଥରେ ପାଳନ ହେବ ଡ୍ରାଇ ଡେ ସୂଚନା ଅନୁସାରେ ଭୁବନେଶ୍ୱରରେ ଡେଙ୍ଗୁ କାୟା ବିସ୍ତାର କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କଟକ ସହରରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିବାକୁ ମିଳିନାହିଁ ଗତ ଛଅ ମାସ ମଧ୍ୟରେ କଟକ ସହରରେ କୌଣସି ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି ତେବେ ପ୍ରତିବର୍ଷ ଏହି ସମୟରେ ଡେଙ୍ଗୁର ପ୍ରାତୁଭାର୍ବ ଦେଖିବାକୁ ମିଳୁଥିବାରୁ କଟକ ମହାନଗର ନିଗମ ପକ୍ଷରୁ ଜିରୋ ଡେଙ୍ଗୁ ମିଶନ ଆରମ୍ଭ କରାଯାଇଛି ସାଧାରଣତଃ ସ୍ୱଚ୍ଛ ଓ ସ୍ଥିର ପାଣିରେ ଡେଙ୍ଗୁ ମଶା ଅଣ୍ଡା ଦେଉଥିବାରୁ ସହରର କୌଣସି ସ୍ଥାନରେ ଯେଭଳି ସ୍ୱଚ୍ଛ ପାଣି ଜମା ହୋଇ ରହିବ ନାହିଁ ସେଥିପାଇଁ ପଦକ୍ଷେପ ନିଆଯାଇଥିବା ସିଟି ହେଲ୍ଥ ଅଫିସର ସୂଚନା ଦେଇଛନ୍ତି ବିଶେଷ କରି ଗତବର୍ଷର ଡେଙ୍ଗୁ ହଟ୍ସପଟ୍ ତଥା ଜଗତପୁର ଖପୁରିଆ ଶିଳ୍ପାଞ୍ଚଳ ଜୋବ୍ରା ଆଦି ଅଞ୍ଚଳରେ ବିଶେଷ ଧ୍ୟାନ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି পরবর্তী খবর চারটি ঘর ভাঙিয়া সহ ব্যাপক ক্ষয়ক্ষতি কলে হাতিপোল সূচনা অনুসারে কিছু দিনের ব্যবধান পরে বাইশ টিকি হাতিপোল উপদ্রব দেখা মিছে চারটি ঘর ভাঙিয়া সহ ব্যাপক ক্ষয়ক্ষতি করে সূচনা ময়ূরভঞ্জ জেলা করঞ্জা বনখণ্ডে এই উপদ্রব দেখা মিছে গতকাল বিলম্বিত রাত্রে বৈতরণী নদী পারি হয়ে রুয়া ব্লক পড়কেশ্বরী গাঁরে গোটিয়ে গোঠ ছড়া দা হাতি চারোটি ঘর ভাঙা সহ ব্যাপক ক্ষয়ক্ষতি করেছে ପରବର୍ତ୍ତୀ ଖବର ଏବେ ଅବିବାହିତଙ୍କୁ ମିଳିବ ପେନ୍ସନ୍ ନୂଆ ଯୋଜନା ଆଣିବାକୁ ପ୍ଲାନ୍ କରୁଛନ୍ତି ସରକାର ସୂଚନା ଅନୁସାରେ ଅବିବାହିତଙ୍କୁ ମଧ୍ୟ ପେନ୍ସନ୍ ଦେବାକୁ ସରକାର ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏକ ମାସ ମଧ୍ୟରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି ଏହି ଯୋଜନା ଅଧୀନରେ ଯେଉଁମାନେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ସେମାନଙ୍କୁ ଲାଭ ଦିଆଯିବ ଏଭଳି ପେନ୍ସନ୍ ଯୋଜନା ଆଣିବାକୁ ହରିୟାଣା ସରକାର ଏକ ପ୍ରକାରର ପ୍ଲାନ୍ ଆରମ୍ଭ କରିଛନ୍ତି ପଇଁଚାଳିଶ ଷାଠିଏ ବର୍ଷ ବୟସରେ ଅବିବାହିତ ଲୋକଙ୍କୁ ପେନସନ୍ ଦେବା ସରକାରଙ୍କ ଯୋଜନା ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ସୁବିଧା ପାଇବେ ପେନ୍ସନ୍ ପରିମାଣ ଏବଂ ଏହା କିପରି ଉପକୃତ ହେବ ସେ ସମ୍ପର୍କରେ ସୂଚନା ଏହି ଯୋଜନା ଅନୁମୋଦନ ପରେ ନିଆଯିବ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟର କହିଛନ୍ତି ପରବର୍ତ୍ତୀ ଖବର ପରିବା ବଜାରରେ ମହଙ୍ଗା ମାଡ଼ ଶହେ ଉପରେ ସବୁ ପରିବାର ଦର ସୂଚନା ଅନୁସାରେ ପରିବା ବଜାରରେ ମହଙ୍ଗା ମାଡ଼ ପରିବାର ମୂଲ୍ୟ ଶୁଣି ଛାନିଆ ହେଉଛନ୍ତି ସାଧାରଣ ଲୋକ ଏବେ ରୋଷେଇ ଘରେ ଅନେକ ପରିବାକୁ ବାଦ୍ ଦେବାକୁ ମଧ୍ୟ ବାଧ୍ୟ ହେଉଛନ୍ତି ଗୃହିଣୀ କିଲୋଗ୍ରାମ୍ ପିଛା ତିରିଶରୁ ଚାଳିଶ ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ମୂଲ୍ୟ ହଠାତ୍ ଶହେ ଟଙ୍କା ଟପିଥିଲା ଏହାକୁ ନେଇ ଚିନ୍ତାରେ ପଡ଼ିଥିଲେ ଲୋକେ ଓଡ଼ିଶାକୁ ଯେଉଁ ଦୁଇ ରାଜ୍ୟକୁ ଟମାଟୋ ଆମଦାନୀ ହୁଏ ସେଠାରେ ପୋକ ଲାଗି ଟମାଟୋ ଚାଷ ପ୍ରଭାବିତ ହୋଇଥିବାରୁ ଅମଳ ପରିମାଣ କମିଯାଇଛି ତେଣୁ ଟମାଟୋର ମୂଲ୍ୟ ଆକାଶଛୁଆଁ ହୋଇଥିବା କଞ୍ଚା ପରିବାର ବ୍ୟବସାୟୀ ମହାସଂଘ କହିଥିଲା ଲୋକେ ଭାବିଥିଲେ ଅନ୍ୟ କୌଣସି ପରିବା ମୂଲ୍ୟରେ ଏତେ ପରିମାଣ ବୃଦ୍ଧି ହେବ ନାହିଁ କିନ୍ତୁ ବର୍ତ୍ତମାନ ସବୁ ପରିବା ଦର ଦୁଇଗୁଣା ବଢ଼ିଛି ଦୁଇ ଦିନ ତଳେ ଯେଉଁ ପରିବା କିଲୋ ପିଛା ତିରିଶରୁ ଚାଳିଶ ଟଙ୍କାରେ ବିକ୍ରି ହେଉଥିଲା ଏବେ ସେହି ପରିବା ଦର ଦୁଇଗୁଣା ବୃଦ୍ଧି ପାଇଛି ପ୍ରଥମେ ଟମାଟୋ ମୂଲ୍ୟରେ ବୃଦ୍ଧି ହେବା ପରେ ଏବେ ସବୁ ପରିବା ଦର ବଢ଼ିଛି ପରବର୍ତ୍ତୀ ଖବର ଏସିପିରେ ସମୀକ୍ଷା କରୁଛନ୍ତି ଫାଇଭ୍ ଟି ସଚିବ ଖୁବ୍ ଶୀଘ୍ର ଫାଇଭ୍ ଟି ରୂପାନ୍ତରଣରେ ମିଳିବ ଏହି ସୁବିଧା ସୂଚନା ଅନୁସାରେ ବଡ଼ ମେଡ଼ିକାଲରୁ ଶିକ୍ଷା ଚିକିତ୍ସା ଏବଂ ଗଣ ଗବେଷଣା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଯୋଜନା ବାସ୍ତବ ରୂପ ନେବାକୁ ଯାଉଛି ଶହେ ପଞ୍ଚସ୍ତରୀ ଏକର ଜମିରେ ତିନି ହଜାର ପାଞ୍ଚଶହ କୋଟି ଟଙ୍କାର ଏହି ମର୍ଯ୍ୟାଦାଜନକ ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜର ଫାଇଭ୍ ଟି ଉପକରଣରେ ରୂପାନ୍ତରଣ କରି ଏମ୍ଏସ୍ ପ୍ଲସ୍ ସୁବିଧା ରୋଗୀଙ୍କୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି ଏହି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକର୍ମେ ଫାଇଭ୍ ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ୍ କଟକ ବଡ଼ ବଡ଼ ଡାକ୍ତରଖାନାରେ ପହଞ୍ଚିଛନ୍ତି ନିର୍ମାଣ କାର୍ଯ୍ୟର ଗୁଣାତ୍ମକ ମାନ ସହିତ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପ୍ରକଳ୍ପ କାମ କେମିତି ଶେଷ କରାଯିବ ସେ ନେଇ ଆଲୋଚନା କରିଛନ୍ତି ପରବର୍ତ୍ତୀ ଖବର ଓ ୟୁ ପିଆ ଆକ୍ଟରେ କଟୁଛି ଇ ଚାଲାଣ ଜାଣନ୍ତୁ କେଉଁ ନିୟମ ଭାଙ୍ଗିଲେ ଗଣିବେଦ୍ ଦଣ୍ଡ ସାଇକେଲ ଚଳାଇବା ବେଳେ ଫୋନ୍ରେ ଗପିଲେ ବି ଫସିବେ ସୂଚନା ଅନୁସାରେ ଓଡ଼ିଶା ସହରାଞ୍ଚଳ ପୋଲିସ୍ ଆଇନ ୟୁ ପି ଆଇ ଧାରାରେ ରାଜଧାନୀର ଇ ଚାଲାଣ କାଟୁଛି କମିଶନରେଟ୍ ପୋଲିସ୍ ଏହି ଆଇନ ଅନୁସାରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଅମାନିଆଙ୍କଠାରୁ ପାରମ୍ପରିକ ଭାବେ ହାତରେ କଟାଯାଇଥିବା ଚାଲାଣ ମାନୁଆଲ୍କୁ ହଟାଯାଇ ଇ ଚାଲାଣ କଟାଯାଉଛି ଫଳରେ ଜରିମାନା ଆଦାୟରେ ସ୍ୱଚ୍ଛତା ଆସିବ ବୋଲି ପୁଲିସ୍ ଆଶା ରଖିଛି ଏଥିସହ ଫାଇଭ୍ ଟି ଯୋଡ଼ି ହେବା ପରେ ଟେକ୍ନୋଲୋଜିକୁ ଗୁରୁତ୍ୱ ଦେଉଛି କମିଶନରେଟ୍ ପୋଲିସ ଓଡ଼ିଶା ସହରାଞ୍ଚଳ ପୁଲିସ୍ ଆଇନ ଅନୁଯାୟୀ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କଠାରୁ ପାଞ୍ଚଶହ ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଉଛି ଏଣୁ ନ୍ୟାସନାଲ୍ ଇନଫର୍ମେଟିଂ ସେଣ୍ଟର ଏନ୍ଆଇସି ଉକ୍ତ ସଫ୍ଟୱେର ପ୍ରସ୍ତୁତ ହୋଇଛି ଏହା ଇ ଚାଲାଣ ମେସିନ୍ରେ ଅପଲୋଡ଼୍ କରାଯିବ ଫଳରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କଠାରୁ ପାଞ୍ଚଶହ ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଉଛି ପରବର୍ତ୍ତୀ ଖବର ଆଜି ହେଉଛି ବିଶ୍ୱ ପଲିଥିନ୍ ମୁକ୍ତ ଦିବସ ବିଶ୍ୱକୁ ନିଃଶ୍ୱାସ ନେବାରେ କର ସାହାଯ୍ୟ ପ୍ଲାଷ୍ଟିକ୍କୁ କର ନାଁ ସୂଚନା ଅନୁସାରେ ପ୍ରତ୍ୟେକ ବର୍ଷ ଜୁଲାଇ ତିନିକୁ ବିଶ୍ୱ ପ୍ଲାଷ୍ଟିକ୍ ପଲିଥିନ୍ ଦିବସ ଭାବେ ପାଳନ କରାଯାଏ ଏହି ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଦୂର କରିବା ଏବଂ ପ୍ରାକୃତିକ ପରିବେଶ ଉପରେ ଏହାର କ୍ଷତିକାରକ ପ୍ରଭାବ ବିଷୟରେ ସମସ୍ତଙ୍କୁ ଜାଗ୍ରତ କରିବା ପ୍ଲାଷ୍ଟିକ୍ ପଲିଥିନ୍ ଆମ ପରିବେଶକୁ ବହୁତ କ୍ଷତି ପହଞ୍ଚାଉଛି ଗୋଟିଏ ପଲିଥିନ୍ ର ମାଟିରେ ମିଶିବା ପାଇଁ ଶହେ ପାଞ୍ଚଶହ ବର୍ଷ ଲାଗିଥାଏ ବିଶ୍ୱ ପ୍ଲାଷ୍ଟିକ୍ ପଲିଥିନ୍ ଦିବସ ପ୍ରଥମେ ପଶ୍ଚିମ ୟୁରୋପରେ ଦୁଇହଜାର ନଅ ମସିହାରେ ପାଳନ କରାଯାଇଥିଲା ଏହା ଏକ ବିଶ୍ୱସ୍ତରୀୟ ପଦକ୍ଷେପ ଅଟେ ଏହାର ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ୍ ପଲିଥିନ୍ର ବ୍ୟବହାର ବନ୍ଦ କରିବା ଏହି ଦିବସରେ ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟିକ୍ ଯୁକ୍ତ ଦ୍ରବ୍ୟର ବ୍ୟବହାର ବିଷୟରେ ଲୋକଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ପାଳନ କରାଯାଏ ଏହି ଦିନର ଉଦ୍ଦେଶ୍ୟରେ ଆମେ ସମସ୍ତେ ପ୍ଲାଷ୍ଟିକ୍ ପଲିଥିନ୍ର ବ୍ୟବହାରଠାରୁ ଦୂରେଇ ରହି ପରିବେଶ ସଂରକ୍ଷଣକୁ ବଢ଼ାଇବା ବିଶ୍ୱ ପଲିଥିନ୍ ଦିବସର ଉଦ୍ଦେଶ୍ୟ ଅନୁସାରେ ଆମେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର ନ କରି କପଡ଼ା ଏବଂ କାଗଜର ବ୍ୟବହାର କରି ଆମେ ଚତୁଃପାର୍ଶ୍ୱ ବାତାବରଣକୁ ଅନୁକୂଳ ରଖିବା ପରବର୍ତ୍ତୀ ଖବର ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ ଆସନ୍ତା ପନ୍ଦର ସୁଦ୍ଧା ସ୍କୁଲରେ ପହଞ୍ଚିବ ପୋଷାକ ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ଓ ମିଶନ ଶକ୍ତି ବିଭାଗର ଚିଠି ସୂଚନା ଅନୁସାରେ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦିଆଯିବ ପୋଷାକ ସଂଗ୍ରହ ବଣ୍ଟନ ପାଇଁ ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏସ୍ଏସ୍ଆଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଚ୍ଏଚ୍କୁ ଦାୟିତ୍ୱ ଦିଆଯାଇଛି ପୋଷାକ ସଂଗ୍ରହ ପାଇଁ ଏମ୍ଏସ୍ଏମ୍ଆଇ ଓ ଏସ୍ଏସ୍ଜି ୟୁନିଟ୍କୁ ପ୍ରାଥମିକତା ଦିଆଯିବ ଛାତ୍ରଛାତ୍ରୀଙ୍କୁ ପୋଷାକ ପ୍ରଦାନ ନେଇ ସମୟସୀମା ଧାର୍ଯ୍ୟ ହେବା ସହିତ ଏକ କମିଟି ଗଠନ ହୋଇଛି ଏହି ବ୍ଲକ୍ ସ୍ତରୀୟ କମିଟିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦସ୍ୟ ଆବାହକ ରହିବା ସହିତ ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ ମିଶନ ଶକ୍ତିର ପି ବି ସି ଓ ବ୍ଲକ୍ ପ୍ରୋଜେକ୍ଟ ମ୍ୟାନେଜର ଆଦି କମିଟିର ସଦସ୍ୟ ରହିବେ ପରବର୍ତ୍ତୀ ଖବର ଆଉ ବ୍ଲାଷ୍ଟ ହେବନି ଗ୍ୟାସ୍ ସିଲିଣ୍ଡର ବଜାରକୁ ଆସିଲା ଫାଇବର ଗ୍ୟାଲିସ୍ ଗ୍ୟାସ୍ ସିଲିଣ୍ଡର ସୂଚନା ଅନୁସାରେ ବନ୍ଧୁଗଣ ବଜାରକୁ ଆସିଲା ଫାଇବର ଗ୍ୟାସ୍ ସିଲିଣ୍ଡର ଏହି ସିଲିଣ୍ଡର ରହିଛି କିଛି ଖାସ୍ ଗୁଣ ଗ୍ୟାସ୍ ସିଲିଣ୍ଡର ଚିତ୍ର ସାମ୍ନାକୁ ଆସିଲେ ଏହାର ଓଜନ ଓ ମୂଲ୍ୟ ସାମ୍ନାକୁ ଆସିଥାଏ ଏହା ସହ ସିଲିଣ୍ଡର ଜନିତ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ କିନ୍ତୁ ବର୍ତ୍ତମାନ ବଜାରକୁ ଏକ ନୂଆ ଗ୍ୟାସ୍ ସିଲିଣ୍ଡର ଆସିଛି ଯାହାର ଓଜନ ହାଲକା ଓ ବିପଦଶୂନ୍ୟ ମଧ୍ୟ ବଜାରରେ ଏକ ନୂଆ ରନ୍ଧନ ଗ୍ୟାସ୍ ଆସିଛି ଏହି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା ଅତି ସହଜ ଏବଂ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ହାଲକା ଓଜନ ଏହା ବ୍ୟତୀତ ଆପଣ ସହଜରେ ଜାଣିପାରିବେ ଏହି ସିଲିଣ୍ଡରରେ କେତେ ଗ୍ୟାସ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଲୁହା ଗ୍ୟାସ୍ ସିଲିଣ୍ଡର ବହନ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ବିଶେଷ କରି ଆପାର୍ଟମେଣ୍ଟରେ ରହୁଥିବା ଉପର ମହଲାରେ ରହୁଥିବା ଲୋକଙ୍କୁ ସିଲିଣ୍ଡର ଉପର ମହଲା ପର୍ଯ୍ୟନ୍ତ ବୋହି ନେବାକୁ ସମସ୍ୟା ହେଉଥିଲା କିନ୍ତୁ ବର୍ତ୍ତମାନ ସେମାନେ ଏଥିରୁ ଆରାମ ପାଇବେ ପରବର୍ତ୍ତୀ ଖବର ସିଂହଦ୍ୱାରା ରୂପା କବାଟରେ ଓଲଟା ସିଂହକୁ ବିରୋଧ ବିପରୀତମୁଖୀ ସିଂହ ରହିଲେ ଶତ୍ରୁମାନଙ୍କ ଆଧିପତ୍ୟ ଏବଂ ତୀବ୍ର ସିଂହନି ହୁଏ ସୂଚନା ଅନୁସାରେ ସିଂହଦ୍ୱାରରେ ନବନିର୍ମିତ ରୂପା କବାଟରେ ଥିବା ଓଲଟା ସିଂହକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି ଶାସ୍ତ୍ର ମତେ ଏହା ଭୁଲ୍ ହୋଇଥିବା ପ୍ରତିକ୍ରିୟା ପ୍ରକାଶ ପାଇଛି ପୂର୍ବରୁ ସିଂହଦ୍ୱାରରେ ଥିବା କବାଟରେ ପରସ୍ପରକୁ ଚାହିଁଥିବା ସିଂହଙ୍କ ସ୍ୱରୂପ ଥିଲା ହେଲେ ନବନିର୍ମିତ କବାଟରେ ସିଂହମୁଖ ପରସ୍ପର ବିପରୀତ ରହିଛି ବିପରୀତମୁଖୀ ସିଂହ ଅନର୍ଥର କାରଣ ବିପରୀତମୁଖୀ ସିଂହ ରହିଲେ ଛତ୍ରଭଙ୍ଗ ଶତ୍ରୁମାନଙ୍କ ଆଧିପତ୍ୟ ଏବଂ ତୀବ୍ର ସିଂହନୀ ହୁଏ ବୋଲି ମତାମତ ପ୍ରକାଶ ପାଇଛି ପରବର୍ତ୍ତୀ ଖବର ଆସୁଛି ଆଉ ଏକ ଲଘୁଚାପ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ସୂଚନା ଅନୁସାରେ ମୌସୁମୀ ଆସିବା ପରେ ମଧ୍ୟ ରାଜ୍ୟରେ ଖରା ଅନୁଭୂତ ହେଉଛି ଆସନ୍ତା ଚାରିରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଖରାରୁ ଆଶ୍ୱସ୍ତି ପାଇବେ ରାଜ୍ୟବାସୀ ପଶ୍ଚିମ ଓଡ଼ିଶା ଛୁଇଁଥିବା ବେଳେ ଅସହ୍ୟ ଗୁଳିଗୋଳିରେ ସୁଝିଛି ଓଡ଼ିଶା ବର୍ଷା ଦିନେ ବି ପ୍ରବଳ ଖରା ଅନୁଭୂତ ହେଉଛି ମୌସୁମୀ ଓଡ଼ିଶା ଛୁଇଁଥିଲେ ମଧ୍ୟ ସାମାନ୍ୟତମ ବର୍ଷାର ସ୍ପର୍ଶ ପାଇପାରୁନାହାନ୍ତି ରାଜ୍ୟବାସୀ ସେପଟେ ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ ପାଣିପାଗ କୌଣସି ନିମାୟକ ସକ୍ରିୟ ନଥିବାରୁ ଏପରି ସ୍ଥିତି ଉପୁଜିଛି ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଆକଳନ ଅନୁସାରେ ଆସନ୍ତା ଚାରିରୁ ଦକ୍ଷିଣ ଉପକୂଳରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି এই লঘুচাপেষভাৱে দক্ষিণ ওড়িশা অধিক প্ৰভাৱিত হ'ব গ্ৰীষ্ম প্ৰভাৱ পৰে মৌচুমীৰ আগমনক জাতক অপেক্ষা কৰি ৰৈছিলে ৰাজ্যবাসী কিন্তু মৌচুমী যোগাই পাৰ নে আৱশ্যক পৰিমাণৰ বৰ্ষা ৰাজ্যৰে মৌচুম সক্ৰিয় থাই মা অসহায় গুৰিগু অনুভৱ কৰো সকলো ঘৰু বাহাৰিলে ছতা ছাতি কৰে বৰ্ষা নুহে বৰং খৰা দাউৰু ৰক্ষা পাইপিং ছটা ব্যৱহাৰ কৰ্যবী পৰৱৰ্তী খবৰ আজিৰ চাৰিদিন যায় বৰষিব সাত জিলা য়েল' ৱাৰ্ণিং ସୂଚନା ଅନୁସାରେ ଆଜିଠୁ ପୁଣି ଭିଜିବ ଓଡ଼ିଶା ଚାରିଦିନ ଯାଏଁ ବର୍ଷିବ ପ୍ରବଳ ବର୍ଷା ନେଇ ଆଜି ପାଇଁ ସାତ ଜିଲ୍ଲା କନ୍ଧମାଳ ଗଞ୍ଜାମ ଗଜପତି ରାୟଗଡ଼ା କୋରାପୁଟ ନବରଙ୍ଗପୁର ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ ଆସନ୍ତାକାଲି ବଢ଼ିବ ବର୍ଷା ବିସ୍ତୃତି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ପାଞ୍ଚ ତାରିଖରେ ପନ୍ଦର ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି ଏହାର ପ୍ରଭାବରେ ବର୍ଷା ପରିମାଣ ବଢ଼ିବ তে অধিক অপডেট পাই আমাৰ যোঁ হৈ ৰোহু আম চেলু সাইব কৰি বেল আইকনটো দাব অল নোটিকেশ্যন প্ৰেছ কৰি দিয়া যাফল আমাৰ লাটেষ্ট ভিডিঅ' আপোনাৰ সৰ্বপ্ৰথমে দেখিব